ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 11 ମେ ମଙ୍ଗଳବାର। ଆଜିର କ'ଣ ସବୁ ବଡ଼ ଖବର ରହିଛି ଆସନ୍ତୁ ନଜର ପକାଇବା। ପ୍ରଥମ ଖବରଟି ରହିଛି ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼, ଏଣିକି ଧାଡ଼ିରେ ଥିବା ଲୋକମାନଙ୍କୁ ସକାଳ 6ରୁ ଦିଆଯିବ ଟୋକନ। କରୋନାକୁ ମାତ ଦେବା ପାଇଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ସବୁ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଥିବାରୁ ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କୁ ଛିଡ଼ା ହେବାକୁ ପଡ଼ୁଛି। ସାମାଜିକ ଦୂରତାକୁ କେହି ବି ମାନୁନାହାନ୍ତି। ତେବେ ପୁରୀର ଏମିତି ଏକ ଭିଡ଼କୁ ଏଡ଼ାଇବା ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି, ଯେଉଁଥିରେ କି ଧାଡ଼ିରେ ଥିବା ଲୋକମାନଙ୍କୁ ସକାଳ 6ଟାରୁ ଟୋକନ ଦିଆଯିବ। ଧାର୍ଯ୍ୟ 200 ଲୋକଙ୍କୁ ଟୋକନ ଦେଲା ପରେ ଅନ୍ୟମାନେ ଫେରିଯିବେ। ଟୋକନ ପାଇଥିବା ସେହି 200 ଲୋକ ହିଁ ରହିବେ, ଅନ୍ୟମାନେ ଫେରିଯିବେ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ବିରାଟ କୋହଲି ନେଲେ କୋଭିଡ୍ ଟିକା, ଅନ୍ୟମାନଙ୍କୁ ଟିକା ନେବାକୁ କଲେ ଅପିଲ। ଭାରତୀୟ କ୍ରିକେଟ୍ ଦଳର କ୍ୟାପ୍ଟେନ୍ ବିରାଟ କୋହଲି ଗତକାଲି କୋଭିଡ୍ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ବିରାଟ ଟିକା ନେବା ସମୟରେ ଏକ ଫଟୋ ମଧ୍ୟ ଇନ୍ଷ୍ଟାଗ୍ରାମରେ ଷ୍ଟୋରିରେ ସେୟାର କରିଛନ୍ତି। ଏହା ସହିତ ବିରାଟ ତାଙ୍କ ପରି ଅନ୍ୟମାନଙ୍କୁ ଯେତେ ଶୀଘ୍ର ସମ୍ଭବ ନିଜର ଟିକାକରଣ କରାଇ ନେବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ବର୍ଷାକୁ ନେଇ, ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 15 ସୁତା ନେବ ଲଘୁଚାପର ରୂପ, କହିଲେ ପାଣିପାଗ ବିଶେଷଜ୍ଞ। ଆଗାମୀ ଦିନରେ ସ୍ୱାଭାବିକଠାରୁ ରାଜ୍ୟରେ ତାପମାତ୍ରା କମ୍ ରହିବ ବୋଲି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତାଙ୍କ ମତାନୁସାରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠୁ କମ୍ ତାପମାତ୍ରା ରହିବ। ଦକ୍ଷିଣ ଆରବ ସାଗରରେ 13 ତାରିଖରେ ସୃଷ୍ଟ ଘୂର୍ଣ୍ଣିବଳୟ 15 ସୁତା ଲଘୁଚାପ ରୂପ ନେଇ ପୁଣି ଆଶଙ୍କା କରାଯାଇଛି, ଯାହାପରେ ଅବପାତରରୁ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ ଏହା ଭାରତକୁ ନ ଆସି ଆଫ୍ରିକା ଆଡ଼କୁ ମୁହାଁଇବାର ସମ୍ଭାବନା ବେଶୀ ରହିଛି। ଏହାଦ୍ୱାରା ଓଡ଼ିଶା ସମେତ ଦେଶର ଅଧିକାଂଶ ରାଜ୍ୟରେ ପାଗର ପରିବର୍ତ୍ତନ ହେବ। ଓଡ଼ିଶାକୁ ବଙ୍ଗୋପସାଗରୀୟ ପବନ ବହିବ, ଏହାର ପ୍ରଭାବ ଆସନ୍ତା 20 ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଭାରତକୁ ମିଳିଲା ଇସ୍ରାଏଲର ସହଯୋଗ, ଅକ୍ସିଜେନ୍ ସମସ୍ୟା ଦୂର କରିବାକୁ ଆସିବେ ବିଶେଷଜ୍ଞ ଟିମ୍। ମହାମାରୀ କରୋନା ସଙ୍କଟ ସମୟରେ ଭାରତର ସାଥୀ ହୋଇଛି ଇସ୍ରାଏଲ। ଅକ୍ସିଜେନ୍ କନ୍ସେଣ୍ଟ୍ରେଟର୍ଠାରୁ ଆରମ୍ଭ କରି ଔଷଧ ଉପଲବ୍ଧ କରାଇବା ପର୍ଯ୍ୟନ୍ତ ସହଯୋଗ କରୁଛି। ଭାରତ ଇସ୍ରାଏଲର ରାଜଦୂତ ରନ୍ ମାଲକା ସ୍ପଷ୍ଟ କରିଛନ୍ତି ଯେ କରୋନା ସଙ୍କଟ ସମୟରେ ଇସ୍ରାଏଲ ସମସ୍ତ ପ୍ରକାର ସହଯୋଗ କରିବ। ସେ କହିଛନ୍ତି ଯେ ଇସ୍ରାଏଲ ସରକାର ଓ କମ୍ପାନୀ ଏହି ସମୟରେ କେବଳ ଦିଲ୍ଲୀର ସହଯୋଗ ନେଇ ଚିନ୍ତା କରୁଛି। ଆମର ପ୍ରଥମ ପ୍ରାଥମିକତା ହେଉଛି ଦିଲ୍ଲୀର ସଙ୍କଟ ସମୟରେ ସହଯୋଗ ପ୍ରଦାନ କରିବା। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ଆସିନାହିଁ ପିକ୍, ଦ୍ୱିତୀୟ ଲହର ଓଡ଼ିଶାରେ ଆଉ 6 ମାସ ସକ୍ରିୟ ରହିବ ବୋଲି ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ରାଜ୍ୟରେ ଏଯାବତ କରୋନାର ଦ୍ୱିତୀୟ ଲହରର ପିକ୍ ଆସିନାହିଁ, ଓଡ଼ିଶାରେ ଆଉ 6 ମାସ ସକ୍ରିୟ ରହିବ ଦ୍ୱିତୀୟ ଲହର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ସେ କହିଛନ୍ତି ଯେ ମେ 15 ବେଳକୁ କରୋନା ପିକ୍ରେ ରହିବ ବୋଲି ଆକଳନ କରାଯାଉଛି, କିନ୍ତୁ ଏବେ ଲାଗୁଛି ଆହୁରି ଅଧିକ ସମୟ ଲାଗିବ, କାରଣ ଏବେ ଗ୍ରାମାଞ୍ଚଳ ଉପସହରାଞ୍ଚଳର ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ 15 ତାରିଖ ବେଳକୁ ପିକ୍ରେ ପହଞ୍ଚିବା ସମ୍ଭାବନା ବହୁତ କମ୍। ରାଜ୍ୟରେ ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ଦେଲେ ଆସନ୍ତା 6 ମାସ ପର୍ଯ୍ୟନ୍ତ ଏ ସଂକ୍ରମଣ ରହିବ ବୋଲି ସକ୍ରିୟ ହେବ ରହିବ ବୋଲି ଡାକ୍ତର ମିଶ୍ର ପ୍ରକାଶ କରିଛନ୍ତି। କୋଭିଡ୍ ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା, ଚିକିତ୍ସା ଏବଂ କ୍ୱାରେଣ୍ଟାଇନ୍ ସମୟରେ ମିଳିବ ଦରମା। ରାଜ୍ୟରେ କରୋନା ସଂକ୍ରମଣରେ ରୋକ ଲଗାଇବା ଲାଗି ସରକାର ଲକ୍ଡାଉନ୍ ଲଗାଇଛନ୍ତି। ତେବେ ଲକ୍ଡାଉନ୍ ପୂର୍ବରୁ ଏବଂ ଲକ୍ଡାଉନ୍ ସମୟରେ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ନିଜର ଜୀବନକୁ ବାଜି ଲଗାଇ କରୋନା ସଂକ୍ରମିତମାନଙ୍କ ଜୀବନ ବଞ୍ଚାଉଛନ୍ତି। ଗତକାଲି ରାଜ୍ୟ ସରକାର ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେମାନଙ୍କ କାର୍ଯ୍ୟରେ ଉତ୍ସାହ ପ୍ରଦାନ କଲା ଭଳି ଘୋଷଣା କରିଛନ୍ତି। ରାଜ୍ୟରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳମାନଙ୍କରେ ସରକାରୀ ଓ ବେସରକାରୀ ସ୍ତରରେ କରୋନା ଲଢ଼େଇ ବିରୁଦ୍ଧରେ ନିଯୁକ୍ତି ହୋଇଛନ୍ତି। ସେମାନଙ୍କର ନିଯୁକ୍ତି ସମୟରେ ଯଦି ସେମାନେ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହୁଅନ୍ତି ବା କ୍ୱାରେଣ୍ଟାଇନ୍ରେ ରୁହନ୍ତି, ସେହି ସମୟରେ ସେମାନଙ୍କ ତାଙ୍କର ଦୈନିକ ଦରମା ମିଳିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ସମସ୍ତ ସରକାରୀ ଏବଂ କୋଭିଡ୍ କେୟାର ସେଣ୍ଟରର କର୍ମଚାରୀ କରୋନା ମୁକାବିଲା କରିବା ଲାଗି ଯେକୌଣସି ସରକାରୀ ଏଜେନ୍ସି ଦ୍ୱାରା ନିଯୁକ୍ତି ହୋଇଥିବା ବା କଣ୍ଟ୍ରାକ୍ଚୁଆଲ୍ ଭିତ୍ତିରେ ନିଯୁକ୍ତି ହୋଇଥିବା କର୍ମଚାରୀମାନେ ମଧ୍ୟ ସମାନ ସୁବିଧା ପାଇବେ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଓଡ଼ିଶାରେ ଚିହ୍ନଟ ହେଲେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। ସମଗ୍ର ଦେଶରେ କରୋନା ସଂକ୍ରମଣର ଅନେକ ଲୋକ ମୃତ୍ୟୁବରଣ କରୁଥିଲା ବେଳେ ଏହା ସହିତ ଏବେ ଯୋଡ଼ି ହୋଇଯାଇଛି ବ୍ଲାକ୍ ଫଙ୍ଗସ୍ କରୋନାରୁ ମୁକୁଳୁଥିବା ବ୍ୟକ୍ତି। ଏବେ ଏହି ରୋଗରେ ପୀଡ଼ିତ ହୋଇ ନିଜର ଜୀବନ ହରାଉଛନ୍ତି ତ ନିଜର ଦୃଷ୍ଟିଶକ୍ତି ମଧ୍ୟ ହରାଉଛନ୍ତି। ତେବେ ଗତକାଲି ଓଡ଼ିଶାରେ ପ୍ରଥମ କରି ଏହି ରୋଗ ଜଣେ 71 ବର୍ଷର ବ୍ୟକ୍ତିଙ୍କ ନିକଟରେ ଚିହ୍ନଟ ହୋଇଛି। ବ୍ଲାକ୍ ଫଙ୍ଗସ୍ ଏକ ବିରଳ କିନ୍ତୁ ଗମ୍ଭୀର ସଂକ୍ରମଣ। ଏହି ରୋଗ ପ୍ରାୟତଃ ଚର୍ମର ଦେଖାଯାଏ ଏବଂ ଫୁସ୍ଫୁସ୍ ଓ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଗୁଜୁରାଟର
ଅନେକ ବ୍ଲାକ୍ ଫଙ୍ଗସରୁ ବି ଚିହ୍ନଟ ହେବା ସହିତ ରବିବାର ଦିନ ଜାତୀୟ COVID-19 ଟାସ୍କ ଫୋର୍ସର ବିଶେଷଜ୍ଞମାନେ ଏହି ରୋଗ ଉପରେ ପ୍ରମାଣଭିତ୍ତିକ ଉପଦେଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, ଅସ୍ତା ଭୋଟ୍ରେ ହାରିଲେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ନେପାଳର ବର୍ତ୍ତମାନ ସରକାରରେ ଥିବା କେପି ଓଲିଙ୍କ ସରକାର ଭାଙ୍ଗିଯାଇଛି। ଗତ କିଛି ମାସ ଧରି ପାର୍ଟିରେ ଆଭ୍ୟନ୍ତରୀଣ ବିବାଦ ଏବେ ସରକାର ପତନର କାରଣ ହୋଇଛି। ନେପାଳ ପାର୍ଲିଆମେଣ୍ଟରେ 271 ଜଣ ମେମ୍ବର ଥିଲାବେଳେ ଓଲିଙ୍କ ସପକ୍ଷରେ 93 ଖଣ୍ଡ ଭୋଟ୍ ପଡ଼ିଥିଲା ବେଳେ ତାଙ୍କ ବିରୁଦ୍ଧରେ 124 ଖଣ୍ଡ ଭୋଟ୍ ପଡ଼ିଛି। ତେବେ ନେପାଳ କମ୍ୟୁନିଷ୍ଟ ପାର୍ଟିରୁ ପାଖାପାଖି 30 ମେମ୍ବରଙ୍କ ଭୋଟ୍ ଓଲିଙ୍କ ବିରୁଦ୍ଧରେ ଯିବାରୁ ସେ ଆସ୍ଥା ଭୋଟ୍ରେ ହାରିଯାଇଛନ୍ତି। ଏହା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଝଲାନାଥ ଖଲାନ ଏବଂ ମାଧବ କୁମାର ନେପାଳ ପାର୍ଟିର ହିପ୍ ବିରୁଦ୍ଧରେ ଯାଇ ଭୋଟ୍ରୁ ଦୂରେଇ ରହିଥିଲେ। ରାଜ୍ୟରେ ତ୍ୱରିତ ଟିକାକରଣ ପାଇଁ ଗ୍ଲୋବାଲ୍ ଟେଣ୍ଡର କରିବେ ରାଜ୍ୟ ସରକାର। ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ଲାଗି ଟିକାକରଣ ଏକମାତ୍ର ଉପାୟ ବୋଲି ରାଜ୍ୟ ସରକାର କହିଛନ୍ତି। ଏଥିପାଇଁ ରାଜ୍ୟବାସୀଙ୍କୁ ଶୀଘ୍ର ଟିକାକରଣ ପାଇଁ ରାଜ୍ୟର ବିପୁଳ ମାତ୍ରାରେ ଟିକା ଦେଉଥିଲା ବେଳେ ଏଥିପାଇଁ ରାଜ୍ୟ ସରକାର ଗ୍ଲୋବାଲ୍ ଟେଣ୍ଡରକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, ଶପଥ ନେବାର 48 ଘଣ୍ଟା ପରେ କରୋନା ଆକ୍ରାନ୍ତ ହେଲେ ମୁଖ୍ୟମନ୍ତ୍ରୀ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ କରୋନା ସଂକ୍ରମିତ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ରଙ୍ଗାସ୍ୱାମୀଙ୍କ ଅବସ୍ଥା ସ୍ଥିର ରହିଛି। ଡାକ୍ତରଙ୍କ ପରାମର୍ଶରେ ତାଙ୍କୁ ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କରୋନାର ସାମାନ୍ୟ ଲକ୍ଷଣ ଦେଖାଯିବା ପରେ ଏନ୍ ରଙ୍ଗାସ୍ୱାମୀ ପୁଡୁଚେରୀରେ ଇନ୍ଦିରା ଗାନ୍ଧୀ ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ କରୋନା ପରୀକ୍ଷା କରିଥିଲେ। ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ସୂଚନାଯୋଗ୍ୟ, ରଙ୍ଗାସ୍ୱାମୀ ଶୁକ୍ରବାର ଦିନ ଅର୍ଥାତ 2 ଦିନ ପୂର୍ବରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, ବାହାଘର ପାଇଁ ଦରକାର ପରିବାରବର୍ଗଙ୍କ କରୋନା ଟେଷ୍ଟ ରିପୋର୍ଟ। କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା ମଧ୍ୟରେ ବିବାହ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିବାହର 50 ଲୋକ ଏକାଠି ହୋଇପାରିବେ। ଏଥିପାଇଁ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ବାହାଘରର ଯୋଗ ଦେବାକୁ ଥିବା ବ୍ୟକ୍ତିଙ୍କ ତାଲିକା ପ୍ରଦାନ କରିବାକୁ ହେବ। ଗତବର୍ଷ କରୋନା ହଟ୍ସ୍ପଟ୍ ପାଲଟିଥିବା ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ଲହରରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସମୟରେ ଜିଲ୍ଲାରେ କେହି ବିବାହ ଆୟୋଜନ କଲେ ପରିବାର ସଦସ୍ୟ କରୋନା ଟେଷ୍ଟ କରାଇବେ। କୌଣସି ସଦସ୍ୟର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଥିବା ଜଣାପଡ଼ିଲେ ବାହାଘରକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଅଟୋ ଚାଳକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ନୂଆପଡ଼ା ଜିଲ୍ଲାର ଅଟୋରିକ୍ସାରେ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଉଥିବା କୁମର ତାଣ୍ଡିଙ୍କୁ ପ୍ରଶଂସା କରି ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରରେ ଭୟଭୀତ ଜନସାଧାରଣଙ୍କୁ ଅଟୋରେ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଚିକିତ୍ସା ପରେ ଘରକୁ ଛାଡ଼ିବା ଭଳି ଦାୟିତ୍ୱ ନିର୍ବାହ କରୁଛନ୍ତି କୁମର। କୁମର ନୂଆପଡ଼ା ଜିଲ୍ଲା କୁମ୍ନା ବ୍ଲକ କୁନାବିରା ପଞ୍ଚାୟତ ଡୁମେରବାହାଲ ଗ୍ରାମର ବାସିନ୍ଦା। ବର୍ତ୍ତମାନ ପରିସ୍ଥିତିରେ କରୋନା ଆକ୍ରାନ୍ତକୁ ନିଜ ସମ୍ପର୍କୀୟ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ନେବାକୁ ଭୟ କରୁଛନ୍ତି। ହେଲେ କୁମର ରୋଗୀଙ୍କ ସେବା କରିବା ଜୀବନର ଲକ୍ଷ୍ୟ ଭାବି ଅଜଣା ବ୍ୟକ୍ତିଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ସହ ତାଙ୍କୁ ପୁଣି ଘରକୁ ଆଣି ଡାକ ଛାଡ଼ୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, ଅମ୍ଳଜାନ ଆବଣ୍ଟନ ପାଇଁ ଗଠିତ ସୁପ୍ରିମକୋର୍ଟ ଟ୍ରାନ୍ସଫୋର୍ସର ପ୍ରଥମ ବୈଠକ। ଦେଶରେ କରୋନାର ଆକ୍ରାନ୍ତ ଗୁରୁତର ରୋଗୀଙ୍କ ଚିକିତ୍ସା ନିମନ୍ତେ ଅମ୍ଳଜାନର ଘୋର ଅଭାବ ଏବଂ ଏହାର ଆବଣ୍ଟନ କ୍ଷେତ୍ରରେ ରହିଥିବା ସମସ୍ୟା ଅନୁଧ୍ୟାନ କରି ଏ ଦିଗରେ ଉପାଦେୟ ପ୍ରସ୍ତାବ ରଖିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଟାସ୍କଫୋର୍ସର ପ୍ରଥମ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଛି। ଏଥିରେ ଉପସ୍ଥିତ ଥିବା ଟାସ୍କଫୋର୍ସର ସମସ୍ତ ସଦସ୍ୟ ଭାରତ ସରକାରର ବିଭିନ୍ନ ମନ୍ତ୍ରଣାଳୟ ବିଭିନ୍ନ ପକ୍ଷରୁ ଅମ୍ଳଜାନ ଯୋଗାଣ ବୃଦ୍ଧି ଦିଗରେ ନେଉଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଏଭରେଷ୍ଟ ଶୃଙ୍ଗରେ ପୃଥକୀକରଣ ରେଖା ସ୍ଥାପନ କରିବ ଚାଇନା। କରୋନା ମହାମାରୀ ବ୍ୟାପିଥିବା ନେପାଳରୁ ପର୍ବତାରୋହୀଙ୍କ ଦ୍ୱାରା COVID-19 ସଂକ୍ରମଣ ବ୍ୟାପିକା ଆଶଙ୍କାରେ ଚୀନ୍ ଏଭରେଷ୍ଟ ଶୃଙ୍ଗ ଉପରେ ଏକ ପୃଥକୀକରଣ ରେଖା ସ୍ଥାପନ କରିବ। ଏଭରେଷ୍ଟ ଶୃଙ୍ଗର ମୂଳ ଶିବିରରେ ଏକାଧିକ ପର୍ବତାରୋହୀ ଅସୁସ୍ଥ ହୋଇପଡ଼ିଥିବା ପରେ ଚାଇନା ସରକାର ଏଭଳି ନିଷ୍ପତ୍ତି ନେଇଥିବା ଏଠାକାର ଗଣମାଧ୍ୟମ ସରକାରୀ ଗଣମାଧ୍ୟମରୁ ପକ୍ଷରୁ କୁହାଯାଇଛି। 2019 ଶେଷ ଭାଗରେ ଚାଇନା କରୋନା ଭୂତାଣୁ ପ୍ରଥମେ ଠାବ କରିଥିବା ପରେ ଦେଶର ସରକାର ଏକାଧିକ ତାଲାବନ୍ଦ ସୀମାର କଟକଣା ଜାରି କରି ତାହାକୁ ନିୟନ୍ତ୍ରଣ ମଧ୍ୟକୁ ଆଣିଥିଲେ। ତେବେ ଗତ କିଛି ସପ୍ତାହ ମଧ୍ୟରେ ନେପାଳ ପଟୁ ଏଭରେଷ୍ଟ ଶୃଙ୍ଗ ଆରୋହଣ ପାଇଁ ରହିଥିବା ମୂଳ ଶିବିରକୁ 30ରୁ ଅଧିକ ଅସୁସ୍ଥ ବ୍ୟକ୍ତିଙ୍କୁ ସ୍ଥାନାନ୍ତରଣ କରାଯିବା ପରେ ପର୍ବତାରୋହୀଙ୍କର ଭିଡ଼ ସମୟରେ ଏହା ଅଧିକ ଭୟଙ୍କର ରୂପ ନେଇପାରେ ବୋଲି ଚାଇନା ସରକାର କହିଛି। ଏହା ଥିଲା ଆଜିର କିଛି ମୁଖ୍ୟ